ବନ୍ଧମୁଣ୍ଡା ଟ୍ରେନ୍ ଲାଇନ୍ରେ କଟି ଗୋଟିଏ ହାତୀର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଏକ ହାତୀ ଆହତ ହୋଇଥିବା ସୂଚନା ମିଳିଛି। ଏକ 16-ଟିକିଆ ହାତୀପଲ ଟ୍ରେନ୍ ଲାଇନ୍ ପାର ହେଲାବେଳେ ଏହି ଅଘଟଣା ଘଟିଛି। ଏହି ଘଟଣା ପରେ ମୁମ୍ବାଇ ହାଉଡ଼ା ମାର୍ଗରେ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। ଟ୍ରେନ୍ ଲାଇନ୍ ନିକଟରେ ହାତୀପଲ ଜଗିଥିବାରୁ ଉଦ୍ଧାର କାର୍ଯ୍ୟରେ ବିଳମ୍ବ ହେଉଛି। ହାତୀ ଘଉଡ଼ାଇବା ସମୟରେ ଏହି ଦୁର୍ଘଟଣା ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ଏବଂ ରେଳ ବିଭାଗ କର୍ମଚାରୀ ପହଞ୍ଚିଛନ୍ତି।